हेलो फ्रेंड्स, ओडिया कर्नर यूट्यूब चैनल रे आपण मानको बहुत बहुत स्वागत। आज मंगलवार सकाळ रो किछि ताजा खबर फटाफट देखि नेउंतु। ओडिशा बजेट 1,70,000 कोटी रो व्यय बराद, 44,000 कोटी ऋण करिवे सरकार। ओडिशा रो अर्थमंत्री गतकाली विधानसभा रे 1,70,000 कोटी टंका रो बजेट उपस्थापन करिसेंति। एहा मध्यरु ओडिशा सरकारक राजस्व संग्रह 1,25,600 कोटी रहिबा अटकळ करा जाउछि। अवशिष्ट 44,400 कोटी ऋण ओ अन्यन्य सूत्ररु आदाय करा जिवो। तेबे नीट ऋण परिमाण 18,465 कोटी रहिबो। राज्य सरकारक धार्य 1,25,000 कोटी राजस्व संग्रह मध्यरु 37,500 कोटी सरकारक निजस्व टिकस संग्रह, 20,000 कोटी रो अण टिकस राजस्व संग्रह ओ केन्द्र टिकस रे राज्य भाग 30,137 कोटी टंका रहिबो। सेहिपरि जीएसटी क्षतिपूरण ओ केन्द्रीय अनुदान माध्यमरे राज्य सरकार 37,963 कोटी पाइबे। एथर राज्यर आर्थिक नियंत परिमाण राज्य जीडीपी रो 3% रहिबा अटकळ करा जाउछि। परवर्ती टियाला ओडिसा रे विश्वस्तरीय हॉकी स्टेडियम निर्माण पै 90 कोटी टंका व्यय बराद। राज्य अर्थमंत्री निरंजन पुजारी गतकाली वर्ष 2021-22 पै राज्य बजेट उपस्थापन करिसेंति। 2021-22 बजेट रे स्वास्थ्य सह क्रीडा क्षेत्र को मध्य गुरुत्व देइछन्ति राज्य सरकार। ओडिसा रे विश्वस्तरीय हॉकी स्टेडियम निर्माण पै 90 कोटी टंका व्यय बराद करा जाइछि। सूचना मुताबक भुवनेश्वर राउरकेला रे 2023 रे हॉकी विश्वकप रो 15तम संस्करण आयोजन हेबो। एने सुंदरगढ़ जिले रे हॉकी को प्रोत्साहित करबा पई एवं 2023 हॉकी विश्वकप लागि प्राक प्रस्तुति रो अंश स्वरूप राउरकेला ठारे 15 एकर परिमित भूमि उपरे एक नूतन विश्वस्तरीय हॉकी स्टेडियम निर्माण करा जिवो। परवर्ती टियाला राज्य बजेट, एससीबी को एम्स प्लस करबा पई 500 कोटी रो व्यय बराद। उत्कृष्ट स्वास्थ्य सेवा ओ स्वास्थ्य बीमा पई 9,164 कोटी। राज्य अर्थमंत्री निरंजन पुजारी गतकाली वर्ष 2021-22 पै राज्य बजेट उपस्थापन करिसेंति। गतकाली रो बजेट उपस्थापन रे स्वास्थ्य सेवा को बेस गुरुत्व दिया जायछि। ओडिसा रे विश्वस्तरीय स्वास्थ्य सेवा जोगाई देबा लक्ष्य नै कटक स्थित श्री रामचंद्र भंज भेषज महाविद्यालय ओ चिकित्सालय को एक एम्स प्लस प्रतिष्ठान रे रूपांतरित करा जिवो बोली कहिसेंति अर्थमंत्री निरंजन पुजारी। एथिलागि बजेट रे व्यवस्था रहिछि। एससीबी को एक एम्स प्लस प्रतिष्ठान रे रूपांतरित करबा पई मुख्यमंत्री नवीन पटनायक आसंता 3 वर्ष मध्यरे 3,500 कोटी टंका व्यय रे एससीबी को एक 5,000 सज्जा विशिष्ट चिकित्सालय रे परिवर्तित करबा पई एक बृहत योजना को अनुमोदन करिसेंति। एहा राज्य सरकारक द्वारा परिचालित देशर सर्वबृहत स्वास्थ्य सेवा प्रदानकारी अनुष्ठान हेबो। एथिपई 2021-22 आर्थिक वर्ष रे 500 कोटी टंका व्यय बरादर प्रस्ताव रखा जायछि। परवर्ती टियाला 17,468 कोटी रो कृषि बजेट, कालिया योजना पई 1,800 कोटी। पूर्व वर्ष भली चलित वर्ष मध्य राज्य सरकार स्वतंत्र भावे कृषि बजेट उपस्थापन करिसेंति। कृषि ओ आनुषंगिक क्षेत्र रो विकास पई 2021-22 आर्थिक वर्ष रे मोट 17,468 कोटी रो व्यय बराद करा जायछि। राज्य सरकार कालिया योजना पई मोट 1,800 कोटी टंका रो व्यय बराद करिसेंति। एहा सहित कालिया योजना रो हिताधिकारी मानक संतान मानक पई कालिया मेधावृत्ति मध्य प्रदान करा जिबा लागि बजेट रे व्यवस्था रहिछि। कृषि बजेट रे जैविक कृषि को प्रोत्साहन दिया जिबा सह परंपरागत कृषि विकास योजना पई 35 कोटी टंका रो व्यय बराद करा जायछि। आगुआ बिहन जोगाई देबा को 100 कोटी टंका ओ सार जोगाई देबा को 100 कोटी टंका रो आवर्ती पांठि गठन करा जायछि। राज्य रे कृषि गवेषणा एवं शिक्षा ओ भित्तिभूमि रो विकास करबा को 148 कोटी टंका रो व्यय बराद करा जायछि। ओयूएटी को एक उत्कर्ष केन्द्र रे परिणत जीवाकु घोषणा करा जायछि। परवर्ती हला परिवर्तन पई पश्चिमबंग मन स्थिर करि सारलाणी। पश्चिमबंग रे हेबाकु थिबा विधानसभा निर्वाचन पूर्वरु हुगली रे एक रैली को संबोधन करी प्रधानमंत्री नरेंद्र मोदी सोमवार कहिछन्ति कि परिवर्तन पई पश्चिमबंग मन स्थिर करि सारलाणी। आगामी निर्वाचन को दृष्टि रे रखी भारतीय जनता पार्टी रो दलीय रैली को संबोधन करी मोदी एपरि कहिछन्ति। मोदी मोदी स्लोगन रे आरंभ होइतिबा एही रैली को संबोधन करी प्रधानमंत्री परोक्ष रे एथर तांको दल शासन क्षमता को आसिबो बोली इंगित देइछन्ति।
ଲୋକମାନଙ୍କ ମଧ୍ୟରେ ଥିବା ଶକ୍ତି ଓ ଉତ୍ସାହ ପଶ୍ଚିମବଙ୍ଗରୁ ଦିଲ୍ଲୀ ପର୍ଯ୍ୟନ୍ତ ଏକ ବାର୍ତ୍ତା ପଠାଉଛି ବୋଲି ମୋଦି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରସିଦ୍ଧ ତାରକେଶ୍ୱର କ୍ଷେତ୍ରର ବାବା ତାରକନାଥଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ଭାଷଣ ଆରମ୍ଭ କରିଥିଲେ। ଅପରପକ୍ଷରେ ତୃଣମୂଳ କଂଗ୍ରେସ ଦାବି କରିଛି ଯେ ବଙ୍ଗ ନିଜ ଝିଅକୁ ଚାହେଁ, ଅର୍ଥାତ୍ ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିବା ମମତା ବାନାର୍ଜୀ ହିଁ ଆଗାମୀ ନିର୍ବାଚନ ଜିତିବେ ବୋଲି ଦାବି କରି ତୃଣମୂଳ କଂଗ୍ରେସ ଶନିବାର ତାର ନୂଆ ସ୍ଲୋଗାନ ବାଙ୍ଗଲା ନିଜର ମା କେହି ଚାହେଁ ଜାରି କରିଛି। ପରବର୍ତ୍ତୀଟି ହେଲା ଯୁଦ୍ଧାସ୍ତ୍ରରେ ଆତ୍ମନିର୍ଭର ହେବ ଭାରତ। ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସ୍ୱଦେଶୀ ଉତ୍ପାଦଗୁଡ଼ିକୁ ପ୍ରାଥମିକତା ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ଭାରତୀୟ ବାୟୁସେନାରେ ସାମିଲ ଥିବା ତେଜସ୍ ଯୁଦ୍ଧ ବିମାନ ଗୁଡ଼ିକରେ ଲାଗିଥିବା ଇସ୍ରାଏଲ ନିର୍ମିତ ବିଦେଶୀ ରାଡର ଗୁଡ଼ିକୁ ବଦଳାଇ ସେହି ସ୍ଥାନରେ ସ୍ୱଦେଶୀ ଉତ୍ତମ ରାଡର ଲଗାଯିବା ପାଇଁ ନିଷ୍ପତ୍ତି ଗୃହୀତ ହୋଇଛି। ପ୍ରତିରକ୍ଷା ସାମଗ୍ରୀ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିବା 123 ତେଜସ୍ ଯୁଦ୍ଧ ବିମାନ ପ୍ରଥମ ଦଫାରେ 40 ବିମାନରେ ଏହି ସ୍ୱଦେଶୀ ଉତ୍ତମ ରାଡର ଲଗାଯିବ। ପରୀକ୍ଷଣ କାଳରେ ସ୍ୱଦେଶୀ ଉତ୍ତମ ରାଡର ବିଦେଶୀ ରାଡର ଅପେକ୍ଷା ଭଲ ପ୍ରଦର୍ଶନ କରିଛ ବୋଲି ଡିଆର୍ଡିର ଅଧ୍ୟକ୍ଷ ସତୀଶ ରେଡ୍ଡୀ କହିଛନ୍ତି। ପରବର୍ତ୍ତୀଟି ହେଲା 2 ମାସ ମଧ୍ୟରେ 50 କୋଟି ଲୋକଙ୍କୁ ଦିଆଯାଇପାରିବ ଟିକା, ଏପରିକି ବୁଦ୍ଧି ଦେଲେ ଅଜିମ ପ୍ରେମଜୀ। 50 କୋଟି ଲୋକଙ୍କୁ 60 ଦିନ ଭିତରେ କିପରି ଟିକା ଦିଆଯାଇପାରିବ ସେ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମ୍ମୁଖରେ ନିଜର ମତବ୍ୟକ୍ତ କରିଛନ୍ତି ୱିପ୍ରୋର ନିର୍ମାତା ତଥା ବିଶିଷ୍ଟ ଶିଳ୍ପପତି ଅଜିମ ପ୍ରେମଜୀ। ସେ ଟିକାକରଣରେ ବେସରକାରୀ ହସ୍ପିଟାଲ ଗୁଡ଼ିକୁ ସାମିଲ କରାଯିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ତାଙ୍କ କହିବା କଥା ହେଲା ବେସରକାରୀ ହସ୍ପିଟାଲ ଗୁଡ଼ିକୁ ସାମିଲ କରାଇଲେ ମାତ୍ର 2 ମାସ ମଧ୍ୟରେ ଅଧିକ 50 କୋଟି କରୋନା ଟିକା ଦିଆଯାଇପାରିବ। ବେଙ୍ଗାଲୁର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରି ଅଫ୍ କମର୍ସରେ ନିର୍ମଳା ସୀତାରମଣଙ୍କ ସହ ଏକ କଥୋପକଥନରେ ଏପରି କହିଛନ୍ତି ପ୍ରେମଜୀ, ବେସରକାରୀ ହସ୍ପିଟାଲ ଗୁଡ଼ିକୁ ସାମିଲ କରାଗଲେ ଯାଇ ଟିକାକରଣ ଜଲ୍ଦି ତାର ଲକ୍ଷ୍ୟ ପୂରଣ କରିବ ବୋଲି ପ୍ରେମଜୀ ଆଶା ପ୍ରକଟ କରିଛନ୍ତି। ପରବର୍ତ୍ତୀଟି ହେଲା ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ। ଓଡ଼ିଶାରେ ସଂକ୍ରମଣ ଆଶଙ୍କା ବଢ଼ିଲା, ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସ୍ଥିତି ବିଗିଡ଼ିଲେ ଲକ୍ଡାଉନ୍। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି, ହେଲେ 5 ଦିନ ପରେ ପୁଣି ଥରେ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ରବିବାର ଥିଲେ ମଧ୍ୟ ଶେଷ 24 ଘଣ୍ଟାରେ ରାଜ୍ୟରେ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଭୟ ବଢ଼ାଇ ଦେଇଛି। ପରିସ୍ଥିତିକୁ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଲୋକଙ୍କୁ ସଚେତନ କରାଯାଉଛି, ସ୍ଥିତି ବିଗିଡ଼ିଲେ ରାଜ୍ୟରେ ପୁଣି ଲକ୍ଡାଉନ୍ ହୋଇପାରେ। ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଏହାକୁ ରୋକିବା ପାଇଁ କୋଭିଡ୍ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଦକ୍ଷେପ ନେଇଛନ୍ତି। ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ବଜାର ଭଳି ଜନଗହଳି ପୂର୍ଣ୍ଣ ସ୍ଥାନରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ସେହିପରି ସାମାଜିକ ଦୂରତା କିଭଳି ପାଳନ ହେଉଛି ତାର ମଧ୍ୟ ଯାଞ୍ଚ କରିବା ସହ ଲୋକଙ୍କ ସତର୍କ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ପରବର୍ତ୍ତୀଟି ହେଲା ହ୍ୱାଟ୍ସଆପ୍ର ନୂଆ ଗାଇଡ୍ଲାଇନ୍, ଆକାଉଣ୍ଟ ହୋଇପାରେ ଫ୍ରିଜ୍। ଇନ୍ଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଜାରି କରିଛି ନୂଆ ଗାଇଡ୍ଲାଇନ୍। ନୂଆ ପ୍ରାଇଭେସି ପଲିସିର ଅପଡେଟ୍ ତାରିଖ ମେ 15 ଯାଏଁ ବଢ଼ାଇଛି ହ୍ୱାଟ୍ସଆପ୍। ନୂଆ ପ୍ରାଇଭେସି ପଲିସି ଆଣିବା ପରେ ଏହି ଲୋକପ୍ରିୟ ଇନ୍ଷ୍ଟାଣ୍ଟ ମେସେଜିଂ ଆପ୍ କ୍ରମାଗତ ଭାବରେ ବିରୋଧର ସମ୍ମୁଖୀନ ହୋଇଆସୁଛି। ପ୍ରଥମେ 8 ଜାନୁଆରୀ ଥିଲା ଅପଡେଟ୍ର ଶେଷ ଅବଧି, ଏବେ ବିରୋଧ ପରେ ମେ 15 ବଢ଼ିଛି ଅବଧି। ଯଦି ଜଣେ ଏହି ନୂଆ ନୀତିକୁ ମେ 15 ସୁଦ୍ଧା ଗ୍ରହଣ ନ କରନ୍ତି ତେବେ ଆପଣଙ୍କ ସହିତ କଣ ହେବ? କମ୍ପାନୀ ଏହାର ଫେସବୁକ୍ ବ୍ଲଗ୍ରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେଇଛି। ଏଥିସହିତ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଫ୍ୟାକ୍ରେ ଦିଆଯାଇଛି। ଯଦି ଆପଣ ମେ 15 ସୁଦ୍ଧା ହ୍ୱାଟ୍ସଆପ୍ର ନୂଆ ଗୋପନୀୟତା ନୀତି ଗ୍ରହଣ ନ କରିବେ ତେବେ ହ୍ୱାଟ୍ସଆପ୍ ଆପଣଙ୍କ ଆକାଉଣ୍ଟ ଡିଲିଟ୍ କରିବ ନାହିଁ। ତେବେ ନୂଆ ନୀତିକୁ ଅନୁମତି ନ ହେବା ଯାଏ ୟୁଜରମାନେ ସମସ୍ତ ଫିଚର ଲାଭ ପାଇପାରିବେ ନାହିଁ ବୋଲି କମ୍ପାନୀ କହିଛି। ଏମିତିକି ଆପ୍ରୁ ମେସେଜ୍ ପଠାଇବା, କଲ୍ କରିବା ଆଦି ସମ୍ଭବ ହୋଇନପାରେ। ତେବେ ୟୁଜର ଯଦି ମେ 15 ପରେ ଅପଡେଟ୍ କରିବାକୁ ଚାହିଁବେ ତାହେଲେ ସକ୍ଷମ ହୋଇପାରିବେ। ସେହିପରି ମେ 15 ପୂର୍ବରୁ ଚାଟ୍ ହିଷ୍ଟ୍ରି ଆଣ୍ଡ୍ରଏଡ୍ କିମ୍ବା ଆଇଫୋନ୍କୁ ଏକ୍ସପୋର୍ଟ କରିପାରିବେ। ଏମିତିକି ୟୁଜର ତାଙ୍କ ଆକାଉଣ୍ଟର ସମସ୍ତ ରିପୋର୍ଟ ମଧ୍ୟ ଡାଉନଲୋଡ୍ କରିପାରିବେ।
ପରବର୍ତ୍ତୀଟି ହେଲା ଫେବୃଆରୀ 26 ଭାରତ ବନ୍ଦ କିଏ ଓ କାହିଁକି ଦେଲେ ବନ୍ଦ ଡାକରା। ଫେବୃଆରୀ 26 ଭାରତ ବନ୍ଦ ପାଇଁ ଡାକରା ଦେଇଛି କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସ। ବିଭିନ୍ନ ସାମଗ୍ରୀରେ କେନ୍ଦ୍ର ସରକାର ଲଗାଇଥିବା GST ସମୀକ୍ଷା କରିବାକୁ ଦାବି କରି CIET ଏହି ବନ୍ଦ ଡାକରା ଦେଇଛି। ଏହି ଦିନ ସମସ୍ତ ବ୍ୟବସାୟିକ ବଜାର ବନ୍ଦ ରଖିବାକୁ ଆହ୍ୱାନ କରିଛି CAIT। ତେଲ ଦର ବୃଦ୍ଧି, ଇ ୱେଭ୍ ସ୍କ୍ରାପିଂ ବିଲ୍କୁ ବିରୋଧ, ଇ କମର୍ସ କମ୍ପାନୀ ଆମାଜନକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଦ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟର୍ସ ୱେଲ୍ଫେୟାର ଆସୋସିଏସନ୍ର ସଭାପତି ମହେନ୍ଦ୍ର ଆର୍ଯ୍ୟ କହିଛନ୍ତି। ଏହି ଦିନ ଚକା ଜାମ୍ କରିବାକୁ ମଧ୍ୟ ଦେଶର ପରିବହନ ସଂଘ ଚେତାବନୀ ଦେଇଛି।